ମୁଁ ତ ମଟନ ଖୋଇଛି ନା ହଁ ସେଥିରେ ପଇସା ଖର୍ଚ୍ଚ ଓହୋ ହଁ ତ ଭଲ ପାଇଛ ତ ମଟନ ଖୁଆଇବ ଆଉ ବୁଲେଇବ ତ ଭାଇ ବାହା यार ବି ଯଦି ହବ। ଭିଡ଼ିଓ ଭଲ ଆଉ କଣ ଲାଗିଲେ ପୁଣି? ଗୋଟେ ଲାଇକ୍ କରିବେ ସବୁ ଆଉ ମୋ ହବ ଯେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଭିଡ଼ିଓ ପଇସା ଲାଷ୍ଟ ତ ଖର୍ଚ୍ଚ ପର୍ଯ୍ୟନ୍ତ କରିଦେଇଛି। ଦେଖନ୍ତୁ ବିଲକୁଲ କହୁନ ବି ସ୍କିପ୍ କଣ? କରନ୍ତୁନି ଏ ଶୁଣ କହିବ ଯେ ହେଲେ ଗୋଟେ ସର୍ତ୍ତରେ କିନ୍ତୁ ଏପଟ ସେପଟ କଥାବାର୍ତ୍ତା କଲେ ନା ମୁଁ ଜମା ବି ଶୁଣିବିନି ଆଉ ମୋଠୁ ଖରାପ ବି କେହି ହେବେନି କହିଦେଲି ତ ସେଇ ଅନୁସାରେ କଥାବାର୍ତ୍ତା କର ଆରେ କହୁନ ନା ଥାଉ ହଉ କୁହ ମୁଁ ରାଗୁନି କୁହ କାଇଁ କହୁଛ ସତ କୁହ ରାଗିବନି। ନା ରାଗିନି କୁହ କଣ କହୁଥିଲି ମାନେ କହୁନ ନା ଥାଉ ଆରେ କୁହ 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 ମୁଁ ରାଗିନି ସତରେ ନାଇଁ ମୁଁ ଆମ ରାଗିନି ଚ୍ୟାନେଲରେ କୁହ ଯୋଡ଼ି ରହିବା ପାଇଁ କୁହ ନାଇଁ ନାଇଁ କୁହ ସେ ମୋର ପଇସା ଖର୍ଚ୍ଚ କୁହ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ କରିବା ହଁ ସତ ନା ହଁ